କଣ ତମେ କରୁଛ? ଖାଲି ଫରେନ୍ ବୁଲୁଛ, ବିଦେଶ ବୁଲୁଛ? କାହିଁ ତମେ ୟୁକ୍ରେନ୍ ଗଲ? ଖାଲି କି ମୋବାଇଲ ବାଣ କରିଛି ରଷିଆ? କେତେ ଲୋକ ମରିଛନ୍ତି କାଲି? କେତେ ଘର ଭାଙ୍ଗିଛି କାଲି? ତେବେ ଯାଇଥିଲ କଣ ପାଇଁ ୟୁକ୍ରେନ୍? ତାଙ୍କର ଯୁଦ୍ଧ ଲାଗିଛି, ତମେ ଯଦି ଆଉ ଘଣ୍ଟେ ଥାଆନ୍ତ ତମେ ଯାଇଥାନ୍ତ ସେଇଠି, ସେଇଠି ତମେ ମରିଥାନ୍ତ। ମୋବାଇଲ ବାଣ କଲା ରଷିଆ, ଆରେ ଆଜି 1700 ଲୋକ ମରିଛନ୍ତି କାଲି ରଷିଆରେ ଏଇ ନରେନ୍ଦ୍ର ମୋଦି ପାଇଁ। ସେ ୟୁକ୍ରେନ୍ ଗଲା ବୋଲି ଏ ଅବସ୍ଥା ଭୋଗିବାକୁ ପଡିଛି।